नमस्कार, रोकठोक आपको स्वागत करशीष। भिलेन किए, ए खलनायक किए, किए हूँ स्क्रिप्ट राइटर आउ किए हूँ डायरेक्टर। ए घटना है धर्मशाला सर्वेश्वर बेहरा सूचना अधिकार कर्मी बोमा माड़। ए घटन तीन जन को गिरफ्त कर पुलिस, हेले एसपी राहुल पीआर से तीन जन किए ताक ना भी नौ ना ये एभली कि कहीं ना को गोपन रखा जाने कि प्रश्न उठू। कारण मामू भणजा घाई एक्जाक्टली एया करी घंट घोड़े जिते बड़े मुख्य शासन सचिव से आसी त्रिपाठी प्रेस कॉन्फ्रेंस रे कहले जे जो मैंने कांड घटे से गिरफ्तार किंतु से माने किए आपण जानते कि मुँह तो जानी, जाजपुरवासी जानी ना, ओडिशावासी जानी ना, घंट घोड़े ये भी से करूना। तो ये तीन जन को कहीं परिचय दिगला ना, ये गोटे षड़यंत्र आ प्रकृत मुख्य भिलेन किए? ये भिलेन प्रणव बलवंत राय नुहे? तो ये प्रश्न भी उठू जे प्रणव का प्रोटेक्शन ने पीआर अर्थात प्रणव को सुरक्षा दौंती जाजपुर एसपी राहुल पीआर, ये प्रश्न भी उठवा स्वाभाविक। यही पूरा घटना एवं रहस्य घर में कारण एतलारे सर्वेश्वर बेहरा पत्नी प्रणव बलवंत राय ना नहीं एफआईआर रखाला ना। डिबेट आरंभ करवा मो सहित जोड़ी होती अभिषेक बेहरा, सर्वेश्वर बेहरा पुओ आम सहित रे जाजपुर जिला बीजेपी सभापति श्रीयुक्त गौतम राय और आम सहित रे जितेंद्र साहू कटकु आरटीआई कर्मी। आरंभ करी अभिषेक आपण आरंभ करने चाहिए डिबेट प्रकृत ये भिलेन जीए घंट घोड़ कि एसपी कारण तीन जन किए एक कही जानूना सार्वजनीन करा कहीं अभिषेक भिलेन किए आज्ञा से तो धर्मशाला गाँ गंडार भी आलोचना होलेन किए से भिलेन को समस्ते भल भाव जानते पुलिस घंट कौन गोड़े वा? पुलिस विभिन्न मंच रे पुलिस की सी संबोधित करते पुलिस भी उत्तरी पुष्पगछ नहीं पुलिस भी निजुक धन्य मन करते पुलिस विरुद्ध कौन आक्शन ने आज्ञा पुलिस जदि एक्शन नबार था पुलिस तरबरिया भाव प्रेस कॉन्फ्रेंस डाकी था अंडर कौ केस अधा अधा केस इन्वेस्टिगेशन कौट प्रेस कॉन्फ्रेंस डका सब खुलासा को एसपी को न करवल कह सक्से केस कु सल्व कर अधा तो मुख्य षड़ी तो आरेस्ट कर एसपी एसपी घंटा आम एतला अनुसार तो कले निज आड़ एतला रखिले निजे कहा ना दे कि कले जहा को भी गिरफ्त करचय भी कले खुलासा कले जहां आम शुणा पचर पाइल आठगड़ ढेकाना जिलू बाहर बर्चना ब्लॉक रु आसिक लोक ये करते कौन एत खराब कर लोक प्रति आमको एत राग कौन आज्ञा आम कौन चोरी करते बाबा चोरी करते कि मान बाहर सुपारी किलर आने की चोरी कर विरोध में मुह खोलेंगे बोमा माड़ा ये षड़ी प्रणव बलवंत राय अभिषेक षड़ी प्रणव बलवंत राय षड़ी आज्ञा से ही विधायक हूँ षड़ी क्या चापरे ही किसी आज्ञा केस आगक ही बढ़ुन पुलिस मामला को पूरा रफा दफा करने को चाहिए प्रोटेक्शन ने पुलिस जगिक बसीचे किसी आगे जमी न उठू सी जमी आराम खसे हम केस टा को मान केस रफा दफा करार ना आम केस को एतला एंट्री कले कौन जदि एंट्री न कले आम जो एफआईआर नहीं थी जो आईआईसी सिल कहीं मारे जदि एफआईआर एंट्री करार ना तो सिल मारिक मिछा कहीं दौले स्टाम्प आईआईसी सिग्नेचर कर एफआईआर एंट्री कर सिल मारिक आसला निज आड़ एथला दे कि कहले आगु एंट्री कर देखु जी आगु एंट्री कर फास्ट कहीं सिल मारिक सिग्नेचर करसिविंग करके श्रीयुक्त गौतम राय घंट घोड़ प्रणव का प्रोटेक्शन ने राहुल पीआर श्रीयुक्त गौतम राय आपण देखिए 27 तारीख रु घटना घटला एवं 13 दिन परे जाजपुर पुलिस तीन जन को गिरफ्त कर गोटे सफे देला एवं से तीन जन मुह देखलानी कि ना भी कहलानी गोटे प्रश्न एवं पुलिस स्टेटमेंट रे कहला जे पूर्व शत्रुता को केन्द्र करके गोटे जघन्य अपराध कांड से भिई किएस जणे हूँ कटक जिला आठगड़ अंचल जड़े हूँ ढेकाना गंदिया अंचल जड़े बड़चणा अंचल कहीं स्थानीय लोक नुहंती
କି ତାଙ୍କର କିଛି ବ୍ୟକ୍ତିଗତ ସମ୍ପତ୍ତି ବାଡ଼ି ଜମି ବାଡ଼ି ଭଲ ମନ୍ଦକୁ ନେଇକି କିଛି କଳି କଜିଆ ଦ୍ୱନ୍ଦ୍ୱ ସର୍ବେସର୍ବରଙ୍କ ସାଙ୍ଗରେ ନାହିଁ। ତେଣୁ ସେମାନଙ୍କ ସହିତ କ'ଣ ଶତ୍ରୁତା ଥିଲା ଯଦି ପରୀ କେସ୍ରେ ସାଙ୍ଗେ ସାଙ୍ଗେ ଏସ୍ଆଇଟି ମୁଖ୍ୟ ଯାଇକି ତାକୁ ଛିଡ଼ା କରିକି କ୍ୟାମେରା ଆଗରେ ସବୁ କଥା କହିଦେଉଛନ୍ତି। ଅନ୍ୟାନ୍ୟ ଘଟଣାରେ ଛୋଟ ମୋଟ ଘଟଣାରେ ଯଦି ପୁଲିସ ସାଙ୍ଗେ ସାଙ୍ଗେ କଲ୍ପିଟିକି ଆଗକୁ ଆଣୁଛି କ୍ୟାମେରା ଆଗକୁ, ଏଠି ଏତେ ବଡ଼ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଲା। ରାଜ୍ୟର ଜଣେ ଜଣାଶୁଣା ସୂଚନା କାର୍ଯ୍ୟକର୍ତ୍ତା ଏବଂ ରାଜନୈତିକ କାର୍ଯ୍ୟକର୍ତ୍ତାର କୁ ଦିନ ଦୁଇ ପରେ ଏପରି ଭାବରେ ଆକ୍ରମଣ କରାଗଲା, ମରଣାନ୍ତକ ଆକ୍ରମଣ କରାଗଲା, ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଗଲା, ତା ଦେହରେ ପୁଲିସ କାହିଁକି ନିରବତା ଅବଲମ୍ବନ କରୁଛି? କେଉଁ ତଥ୍ୟ ଲୁଚିକି ଅଛି ଯେଉଁଟା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି? ସାଧାରଣ ଲୋକ ଧର୍ମଶାଳା ଅଞ୍ଚଳରେ କ'ଣ ଜାଣନ୍ତି ନାହିଁ? ଯାଜପୁର ଜିଲ୍ଲାର ଲୋକ କ'ଣ ଜାଣନ୍ତି ନାହିଁ? ଏହା ପଛରେ ଖଣି ମାଫିଆ, କଳାପଥର ମାଫିଆମାନଙ୍କର ଷଡ଼ଯନ୍ତ୍ର ଅଛି, ଏକଥା ତ ସମସ୍ତଙ୍କୁ ଜଳ ଜଳ ହେଇକି ଦିଶୁଛି। ପ୍ରଶ୍ନ ହେଉଛି ଯେ ନିଜେ ସର୍ବେଶ୍ୱର ବେହୁରାଙ୍କ ପତ୍ନୀ ରିଲୁ ବେହେରା ଏଫ୍ଆଇଆର୍ ଦେଲେ ଯେ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପୃଷ୍ଠପୋଷକତାରେ ତାଙ୍କ ପ୍ରରୋଚନାରେ ତାଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏଭଳି ଗୋଟିଏ ଅଭାବନୀୟ କାଣ୍ଡ ଘଟିଛି, ତେଣୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଅତୀତରେ ଯେଉଁ ପାହାଡ଼ ମାଫିଆ, ଖଣି ମାଫିଆ, ମୋରମ ମାଫିଆଙ୍କ ବିରୁଦ୍ଧରେ କି ଇନ୍ଦିରା ଆବାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚୋରି କରୁଥିବା ଲୋକ ହୁଅନ୍ତୁ କି ଆପଣଙ୍କର ଇଏ ଯେଉଁମାନେ ରେସନ କାର୍ଡ଼ ଦୁର୍ନୀତିରେ ସମ୍ପୃକ୍ତ ସେମାନେ ହୁଅନ୍ତୁ, ଧର୍ମଶାଳାରେ ଯେତେ କଳା କାରନାମା ଚାଲିଛି ତା ବିରୁଦ୍ଧରେ ସର୍ବେଶ୍ୱର ବେହୁରା ସୁପ୍ରିମକୋର୍ଟକୁ ଯାଇଛନ୍ତି, ଏନ୍ଜିଟିକୁ ଯାଇଛନ୍ତି, ହାଇକୋର୍ଟକୁ ଯାଇଛନ୍ତି, ଲୋକାୟୁକ୍ତରେ ବିଧାୟକଙ୍କୁ ପକ୍ଷ କରିକି ମଧ୍ୟ ମାମଲା ରୁଜୁ କରିଛନ୍ତି, ସେଥିପାଇଁ ତାଙ୍କ ଉପରେ ଚାପ ଥିଲା। ତେଣୁ ପ୍ରଶ୍ନ ହେଉଛି ଯଦି ଏଇମାନେ ହେଉଛନ୍ତି ବମ୍ ପକାଇବା ବାଲା, ଏ ଆଠଗଡ଼ ଲୋକ ହୁଅନ୍ତୁ କି ଢେଙ୍କାନାଳ ଲୋକ ହୁଅନ୍ତୁ କି ବଡ଼ଚଣାର ସେ ପିଲା ହେଉ, ତାହେଲେ ଆଙ୍କ ପଛରେ କାହାର ନିର୍ଦ୍ଦେଶ ଥିଲା? ଆଙ୍କର ତ କୌଣସି ବ୍ୟକ୍ତିଗତ ଭିଲେନ୍ କିଏ, ସ୍କ୍ରିପ୍ଟ କିଏ ଲେଖିଛି, ଇଏ ବଡ଼ ପ୍ରଶ୍ନ। ଜିତେନ୍ଦ୍ର ସାହୁ ଅଛନ୍ତି ସୂଚନା ଅଧିକାର କର୍ମୀ। ଶ୍ରୀଯୁକ୍ତ ସାହୁ, ଏଠି କାହାକୁ ଘଣ୍ଟ ଘୋଡ଼ାଉଛି? କ୍ଲିୟର କଟ୍ ଦେଖାଯାଉଛି ପୋଲିସ, କିନ୍ତୁ କାହିଁକି ଏଠି ଆଇନ ତା ବାଟରେ ଚାଲୁଛି? ଏମିତି ଆଇନ ତା ବାଟରେ ଚାଲୁଛି, ଏଠି ମେରି ମର୍ଜି, ମେରି ସରକାର, ପ୍ରଣବ ସରକାର। ଯେତେବେଳେ ସୂଚନା ଅଧିକାର ଅଭିଯାନ ଡିଜି ଅଫିସ ଘେରଉ ଡାକରା ଦେଲା, ସେତେବେଳେ ଯାଜପୁର ଜିଲ୍ଲା ଏସ୍ପି ତରବରିଆ ଭାବେ ତିନି ଜଣଙ୍କୁ ଆରେଷ୍ଟ କଲେ। ଯେଉଁଟା ଆରେଷ୍ଟ କରିଛନ୍ତି ତାଙ୍କର ମୁହଁ ସାର୍ବଜନୀନ କରୁନାହାନ୍ତି କିମ୍ବା ତାଙ୍କ ନାମ ସାର୍ବଜନୀନ କରିନାହାନ୍ତି। ହୁଏତ ସେ ନିରୀହ ଲୋକଙ୍କୁ ଆଣିକି ବଳି ପକାଇ ଥାଇପାରନ୍ତି, କେବଳ ବିଧାୟକ ପ୍ରଣବ ବଳବନ୍ତଙ୍କୁ ସୁରକ୍ଷା ଦେବା ପାଇଁ। କାହିଁକି ଯେହେତୁ ପ୍ରଣବ ବଳବନ୍ତଙ୍କ ନାଁ ଏଫ୍ଆଇଆର୍ରେ ତାଙ୍କ ପତ୍ନୀ ଯିଏ ରିଲୁ ବେହେରା ସିଏ ମେନ୍ସନ୍ କରିଛନ୍ତି, ଏବଂ ଯେଉଁ ମାଫିଆମାନଙ୍କ ସହିତ ସମ୍ପର୍କ ଅଛି, ଆ ଦେହରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, ସେଇଟା ପୋଲିସ ନ ଖୋଜି ନ କରି ଗୋଟେ ନିରୀହ ତିନିଟାକୁ ଯେଉଁ ବଳି ପକାଇଛନ୍ତି, ଏଥିରେ ଜଣାପଡ଼ିଯାଉଛି ଯେ ସାରା ସହର, ସାରା ରାଜ୍ୟରେ ପୁରା କୋଟି କୋଟି ଜନତା ଜାଣିସାରିଲେଣି ଆ ମୁଖ୍ୟ କାରଣ କ'ଣ। ତେଣୁକରି ବର୍ତ୍ତମାନ ଆମେ କହୁଛୁ ଯେଉଁ ରାଜ୍ୟ ସରକାର ମୋ ସରକାର 5T କହୁଛନ୍ତି, ଯଦି ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକି ଧରିଛନ୍ତି, କହୁଛନ୍ତି ପୋଲିସ ଯେଉଁଟା କହିଛି ଆମେ ତିନି ଜଣଙ୍କୁ ଆରେଷ୍ଟ କରୁଛୁ, ତାହେଲେ ତାଙ୍କ ମୁହଁ କାହିଁକି ଲୋକଲୋଚନକୁ ଆଣିଲେନି? ଇଏ କେବଳ ମିଥ୍ୟା ପ୍ରରୋଚନା, କେବଳ ବିଧାୟକ ଏବଂ ଖଣି ମାଫିଆଙ୍କ ଏବଂ ତୃତୀୟ ମହଲାର ଯେଉଁ ବଡ଼ ବଡ଼ ବିଶିଷ୍ଟ ଅଧିକାରୀମାନଙ୍କୁ ଆଉ ନେତା ମନ୍ତ୍ରୀମାନଙ୍କୁ ଘୋଡ଼େଇବା ପାଇଁ କେବଳ ଇଏ ବିଧିବଦ୍ଧ ଭାବେ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି। କିଏକି ଯାଇକି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଯେଉଁ ଡାକରା ଦେଲା, ଡାକରା ଦେବା ଭୟ ଏଇଟା ଏସ୍ପିଙ୍କୁ ଘାରିଲା, କେମିତି ମୁଁ ଆରେଷ୍ଟ କରି ଦୋଷମୁକ୍ତ ହେବି। ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଇ ଛୋଟ ଛୋଟ ଏମାନେ ଯେଉଁ କହିଛନ୍ତି, ଯେଉଁ ଗୌତମ ବାବୁ କହିଲେ ସେଇଟା ଠିକ୍ କଥା, ସେଇଟା ଯେଉଁ ତିନି ଜଣ ଆରେଷ୍ଟ କରିଛନ୍ତି ସେ ଆଦେ ସମ୍ପୃକ୍ତ କି ନାହିଁ, ତାଙ୍କର ମୁଖ୍ୟ ଷଡ଼ଯନ୍ତ୍ର କିଏ, ତାଙ୍କୁ ତୁରନ୍ତ ତଦନ୍ତ କରାଯାଉ, ତାଙ୍କୁ ଆଧାରରେ ତୁରନ୍ତ ଗିରଫ କରାଯାଉ। ଇଏ ତିନି ଜଣଙ୍କୁ ଗିରଫ କରିଦେଇକି ଯେଉଁ ପୋଲିସ ପ୍ରଶାସନ ବାହାବା ମାରୁଛି, ପୋଲିସ ଏସ୍ପି ଯେଉଁ ବାହାବା ମାରୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କେବଳ ଲୋକଲୋଚନକୁ ନିଜର ଅପାରଗତାର ପାରଦର୍ଶିତା ଦେଖାଇଛନ୍ତି। ଯଦି ପୋଲିସ ପାରଗ, ପୋଲିସ ଯଦି ସଠିକ୍ ଲୋକକୁ ଚିହ୍ନଟ କରିଛି, ସର୍ବେଶ୍ୱର ବେହୁରାଙ୍କୁ ପଚାରନ୍ତୁ ସେ ତିନି ଜଣ ବ୍ୟକ୍ତିଙ୍କ ସହିତ ସର୍ବେଶ୍ୱର ବେହୁରାଙ୍କର କ'ଣ ତାଙ୍କର ଶତ୍ରୁତା ଥିଲା। ଯଦି ଅଭିଷେକ, ଏ ଯେଉଁମାନେ ଗିରଫ ହେଇଛନ୍ତି ପୂର୍ବ ଶତ୍ରୁତା, ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି? ନାଇଁ ଆଜ୍ଞା, ଯୋଉ ତିନି ଜଣ ଆରେଷ୍ଟ ହେଇଛନ୍ତି ତାଙ୍କୁ ତ ଆମେ ଆଗରୁ ବି ଚିହ୍ନି ନଥିଲୁ କି ଜାଣିନଥିଲୁ। ଯୋଉମାନଙ୍କୁ ଆମେ ଯାହାଙ୍କ ନାଁ ପୋଲିସ ଲାଷ୍ଟରେ ଧଇଲେ, ରବିଦାସ ବି ପୂର୍ବରୁ ଥରେ ବାପାଙ୍କୁ ସେ କାତି ଦେଖେଇଥିଲେ, ସେତେବେଳେ ଯଦି ପୋଲିସ ଠିକ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ଆଜି ଏଭଳି ପରିଣାମ ଆମକୁ ଭୋଗିବାକୁ ପଡିନଥାନ୍ତା। ସେତେବେଳେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହିଥିଲା। ଆଜି ଯେତେବେଳେ ରବିଦାସ ନାଁ ଉଠୁଛି, ରବିଦାସକୁ ଗିରଫ କରିବାକୁ ବି ପୋଲିସ ସକ୍ଷମ ନୁହଁ। ପୋଲିସ ଯେତେବେଳେ
ପୋଲିସ ଯେତେବେଳେ ମାଫିଆ ଯେତେବେଳେ ରବି ଦାସର କୋଉ କୁଆରୀ ଆଜ୍ଞା ଚାଲୁଛି ଯେ ଡକ୍ତରୀ ତ ଲିଜ୍ ନାହିଁ, ସିଏ ଚୋରି କରି ଖାଉଛନ୍ତି, କାହା ପୋଲିସ ରବି ଦାସର କୋଉଠି କ୍ରସର ଅଛି, କୋଉଠି ଲିଜ୍ ନେଇଥିଲେ ସେଇଟାକୁ ଫାଷ୍ଟ ତଦନ୍ତ କରୁଛନ୍ତି କି? ରବି ଦାସ ଜଣଙ୍କ ପାଖରେ କାହା ପାଖରେ ସିଏ ଜଣେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଫାଷ୍ଟ ପଚରା ଉଚରା ତଦନ୍ତ ପରିସରକୁ ଆଣିଛନ୍ତି କି? କାହାକୁ ଆଣିନାହାନ୍ତି, ପୋଲିସ କେବଳ 3 ଜଣଙ୍କୁ କାହାକୁ ଆରେଷ୍ଟ କରୁଛନ୍ତି ତାଙ୍କ ସହିତ ଆମର କିଛି ବି ଲିଙ୍କ ନାହିଁ, ଯୋଉମାନଙ୍କୁ ବି ଆରେଷ୍ଟ କରୁଛନ୍ତି ସେମାନଙ୍କୁ ଖସେଇ ଦବା, ଯୋଉ ମୁଖ୍ୟ ଷଡ଼ଯନ୍ତ୍ରକାରୀ କି ଖସେଇ ଦବା ନାକି ଏକ ଯୋଜନା ପ୍ରସ୍ତୁତ କରି ଆରେଷ୍ଟ କରୁଛନ୍ତି। ମାନେ ଇଏ ପ୍ରଣବ ସୁରକ୍ଷା ଅଭିଯାନ, ଇଏ ପ୍ରଣବ ବଳବନ୍ତ ରାୟଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର, ଇଏ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାସ ହେଉଛି। ଯେତେବେଳେ କି ଯାଜପୁର ପୋଲିସ ଯେଉଁମାନେ ଗିରଫ ହେଇଛି ତାଙ୍କର ଆଇଡେଣ୍ଟିଟି ବତାଉନି, ଯେଉଁ କଥା କହୁଛନ୍ତି ପୂର୍ବ ଶତ୍ରୁତା ସେ କଥା ଅଭିଷେକ ଗ୍ରହଣ କରୁନାହାନ୍ତି, ସର୍ବେଶ୍ୱର ବେହୁରାଙ୍କ ପରିବାର ଲୋକେ ଗ୍ରହଣ କରୁନାହାନ୍ତି, ନା ଇଏ ପୁରା ଘଟଣା ଯେହେତୁ ଅନ୍ୟାୟ ବିରୋଧରେ, ଯେହେତୁ ଇଏ ଯେଉଁ ଘଟଣା ସାମ୍ନାକୁ ଆସିଲେ ସେଥିରେ ପ୍ରଣବ ବଳବନ୍ତ ରାୟଙ୍କର ମୁଖା ଖୋଲିଗଲା, ସେଇଥିପାଇଁ ଆକ୍ରମଣ ହେଲା। ସୁପ୍ତ ଗୌତମ ରାୟ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏଇ ଯେଉଁ ଘଟଣା ଆସୁଛି, ଏକ କଥା କୁହନ୍ତୁ, ମାମୁଁ ଭଣଜା ଘାଇରେ ବି ସେୟା ହେଲା, କିଏ ଉଡ଼େଇ ଦେଲା? ମୁଁ ଶୁଣିପାରିଲିନି ଅଭିଷେକ କ'ଣ କହିଲେ ଆଜ୍ଞା। ତେବେ ମୋର ମତ ହେଉଛି ଯେ ଏଥିରେ ସମସ୍ତେ ଜାଣିଛନ୍ତି 2017 ମସିହାରେ ଇଏ କଥା ଗତ କିଛି ବର୍ଷ ଧରିକି 8-10 ବର୍ଷ ହେଲା ସର୍ବେଶ୍ୱର ବେହୁରା ଆକୁ ନେଇକି ମାଲି ମକଦ୍ଦମା ବିଭିନ୍ନ ସ୍ତରରେ ପ୍ରତିବାଦ ଧାରଣା କାର୍ଯ୍ୟକ୍ରମ ଆନ୍ଦୋଳନ କରୁଛନ୍ତି। ଏହାର ପ୍ରତିବାଦରେ ଏ କଳାକାରନାମାକୁ ଲୋକଲୋଚନକୁ ଆଣିବା ଏବଂ ଏହା ବିରୁଦ୍ଧରେ ଲଢ଼ିବାର ଲଢ଼େଇ ସେ ବହୁତ ପୂର୍ବରୁ ଆରମ୍ଭ କରିଛନ୍ତି। ଏଇଥିପାଇଁ 2017 ମସିହାରେ ତାଙ୍କ ଉପରେ ମଧ୍ୟ ସେହି ଡଙ୍କାରୀ ଅଞ୍ଚଳରେ, ବିଛାଖଣ୍ଡୀ ଅଞ୍ଚଳରେ ଗୋଟେ ଆକ୍ରମଣ ହୋଇଥିଲା। ସେତେବେଳେ କିଛି ସାମ୍ବାଦିକ ଯାଇଥିଲେ ଘଟଣାସ୍ଥଳକୁ ଏବଂ ପୋଲିସରେ ବି ମାମଲା ହୋଇଥିଲା। ଆଜି ପୋଲିସ ଯେଉଁ କଥା କହିଛି, ପୋଲିସର ନୋଟସିଟ୍ରେ ଯେଉଁମାନଙ୍କର ନାଁ ଉଲ୍ଲେଖ ଅଛି, ଏମାନଙ୍କ ସହିତ ଜନୈକ ରବି ଦାସଙ୍କ କଥା ମଧ୍ୟ ଉଠିଛି ଯେ ସିଏ କୁଆଡ଼େ କଲେ, ସିଏ କିଏ, ସିଏ କ'ଣ ଲିଜ୍ ଧରିକି, ସିଏ ନିଶ୍ଚୟ କୌଣସି ଏକ କ୍ୱାରିର କର୍ମଚାରୀ ହୋଇଥିବେ, କାହାର ସୁପରଭାଇଜର ହୋଇଥିବେ କି କାହା ସହିତ କାହାକୁ ସହଯୋଗକାରୀ କାହାର ହୋଇଥିବେ, ସିଏ ତ ମୁଖ୍ୟ ଆସାମୀ ନୁହଁ। ତେଣୁ ଯାହାଙ୍କର ସ୍ୱାର୍ଥରେ ବାଧା ପଡ଼ିଛି ସେଇମାନେ ଏ ଷଡ଼ଯନ୍ତ୍ରତା କରିଛନ୍ତି, ଏ କଥାକୁ ପରୋକ୍ଷରେ ପୋଲିସ ମଧ୍ୟ ସ୍ୱୀକାର କରିଛି। ତେବେ କଥା ହେଉଛି, ଏ ସୁପାରିକୁଲରଙ୍କୁ ନିୟୋଜିତ କରିଥିବା ଲୋକ ପାଖକୁ ନ ଯାଇକି ପୋଲିସ କେବଳ କିଏ ବମ୍ଟା ପକେଇଲା, କେଉଁଠି ଭିଡ଼ା ହୋଇଥିଲା, କେବଳ ସେତିକିରେ ତଦନ୍ତକୁ ରଖିଦେବା ପାଇଁ ଚାହୁଁଛି। ଯେମିତି ଅତୀତରେ ସ୍ମିତାରାଣୀ କେସ୍ରେ ତତ୍କାଳୀନ ଯାଜପୁର ଏସ୍ପି ଗୋଟିଏ ଲାଇନ୍ରେ କଥା ସାରିଦେଲେ ଏହା ଏକ ଆତ୍ମହତ୍ୟା ପ୍ରଥମ ଦିନରୁ କହିଦେଲେ, ତଦନ୍ତ ବାଟବଣା ହୋଇଗଲା, ଏବେ ଯାଜପୁର ପୋଲିସ ସେମିତି ଚେଞ୍ଜ ହୋଇଛି। ଯାଜପୁର ପୋଲିସ ଜାଣିଛି, ଧର୍ମଶାଳା ପୋଲିସ ଜାଣିଛି, କ'ଣ କରୁଛି ଯାଜପୁର ପୋଲିସ? କେତେବେଳେ ତ ନାଗିନ ନାଚ ଥାନାରେ ହେଉଛି, କିନ୍ତୁ ପୋଲିସ ଯଦି ସକ୍ରିୟ, ପୋଲିସ ଯଦି ପ୍ରକୃତ ଅପରାଧଙ୍କୁ ଖୋଜିବା ନେଇକି ଲୋକଙ୍କର ଧନଜୀବନର ସୁରକ୍ଷା ପାଇଁ ଯଦି କାମ କରୁଥାନ୍ତା, ଖୋଦ ପୋଲିସ ଗାଡ଼ି ପଡ଼ିଲା ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ମୁଖ୍ୟ ଆସାମୀ ମିଳୁନାହିଁ। କିଛି ଦିନ ତଳେ ଝରାଫୁଲ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ, ଯିଏ ଅନ୍ୟତମ ମୁଖ୍ୟ ଆସାମୀ, ତାକୁ ମଧ୍ୟ ଯାଜପୁର ପୋଲିସ ଖୋଜିକି ପାଉନାହିଁ। ଛତିଆ ପେଟ୍ରୋଲ ପମ୍ପ ପାଖରେ ଦିନ ଦୁପରେ ବନ୍ଧୁକ ଫୁଟିଲା, ସେଠି ମଧ୍ୟ ତାକୁ ପୋଲିସ ଖୋଜିକି ପାଉନାହିଁ। କ'ଣ କେବଳ ମାଫିଆମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ରାଜନୈତିକ ନେତାମାନଙ୍କୁ ଏ ଯେଉଁ କଳାକାରନାମାରେ ସହଯୋଗ କରିକି ରାଧା ରାଧେ ଅଧେ ଅଧେ କରିବା କାମରେ ଯାଜପୁର ପୋଲିସ ଅଛି କି? ଏଥିରୁ ତ ସ୍ପଷ୍ଟ ଅନୁମୟ ହେଉଛି ଯେ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କର ମୁଖ୍ୟ ସହଯୋଗୀ ଖଣି ମାଫିଆମାନଙ୍କୁ, ଯେଉଁମାନଙ୍କର ଗୋଟେ ପରିସଂଖ୍ୟାନ କହୁଛି ଗତ କିଛି ବର୍ଷ ଭିତରେ ସେ କେବଳ ଧର୍ମଶାଳା ଅଞ୍ଚଳର ବେଆଇନ କ୍ରସରବାଲା ହୁଅନ୍ତୁ କି ଖଣି ମାଫିଆ, ପାହାଡ଼ ମାଫିଆ, କଳାପଥର ମାଫିଆ ହୁଅନ୍ତୁ କି ମୋରମ ମାଫିଆ ହୁଅନ୍ତୁ, ଏମାନେ ପ୍ରାୟ 10-12 ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି। ଏ ଲୁଟ୍ପାଟର ଯେଉଁମାନେ ପୋଲିସ ଅଂଶୀଦାର ଯଦି ହେଉନାହିଁ, ପ୍ରଶାସନ ଯଦି ଅଂଶୀଦାର ହେଉନାହିଁ, ତାହେଲେ କାହିଁକି ପୋଲିସ ଅପରାଧୀମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ? ଏବଂ ଆଜି ପର୍ଯ୍ୟନ୍ତ ପ୍ରଣବ ବଳବନ୍ତ ରାୟ କାହିଁକି ଚୁପ୍ ହେଇକି ବସିଛନ୍ତି? ସିଏ କାହିଁକି ଆ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁନାହାନ୍ତି? ସିଏ କାହିଁକି ଆର କେମିତି ଏ କଳାକାରନାମା କେମିତି ଧର୍ମଶାଳା ଅଞ୍ଚଳରେ ବନ୍ଦ ହବ, ଧର୍ମଶାଳାରେ ଧର୍ମ ଛଡ଼ା କାମ କେମିତି ବନ୍ଦ ହବ, ନିହାତି ଧର୍ମଶାଳାରେ କାହିଁକି କାମ କେମିତି ବନ୍ଦ ହବ? ପ୍ରଣବ ବଳବନ୍ତ ରାୟ ଆପଣ କାହିଁକି ମୁହଁ ଖୋଲୁନାହାନ୍ତି, କାହିଁକି ଚୁପ୍ ବସିଛନ୍ତି? ଆପଣଙ୍କୁ ପ୍ରଶ୍ନ ପଚାରିଲେ ଭୂମିକୁ ଏଡ଼ିକି ମୁହଁ ବୁଲେଇକି କାହିଁକି ପଳାଉଛନ୍ତି? ଯଦି ଆପଣ ନିର୍ଦ୍ଦୋଷ, ଆପଣଙ୍କର ଇନଭଲ୍ଭମେଣ୍ଟ ନାହିଁ, ତାହେଲେ ସାମ୍ନା କରନ୍ତୁ, ଉତ୍ତର ରଖନ୍ତୁ। ଆପଣ ତ ଉତ୍ତରଦାୟୀ, ଆପଣଙ୍କ ଏରିଆରେ ବୋମା ମାଡ଼ ହେଉଛି, ଆପଣ ଉତ୍ତରଦାୟୀ। ଆପଣଙ୍କ ଏରିଆରେ ମାମୁଁ ଭଣଜା ଘାଇ ଭାଙ୍ଗିଗଲା, ବୋମା ବିସ୍ଫୋରଣ କରିକି ତାକୁ ଉଡ଼େଇ ଦେଲେ, ଆପଣ ଉତ୍ତରଦାୟୀ। କିନ୍ତୁ କିଏ କଲା ଏ ଆତଙ୍କବାଦୀ କାର୍ଯ୍ୟକଳାପ କେହି ଜାଣିପାରିଲେନି। ଏଠି ସବୁ ଥାନାରେ, ଥାନା କଣ୍ଟ୍ରୋଲ ଏବେ ବିଧାୟକ ମନ୍ତ୍ରୀଙ୍କ ହାତରେ, ପରିକେସରେ ମନ୍ତ୍ରୀ ଅରୁଣ ସାହୁଙ୍କର ନାଁ ଆସିଲା, ତଦନ୍ତ ପରିସରକୁ ଆସିଲେନି। ମହାଙ୍ଗା ଡବଲ ମର୍ଡର କେସ୍ରେ 302 ଦଫା ଲାଗିଲା ପ୍ରତାପ ଜେନାଙ୍କ ବିରୋଧରେ, ସେ ବି ତଦନ୍ତ ପରିସରକୁ ଆସିଲେନି। ଏଠି ବି
सर्वेश्वर बेउरा पत्नी प्राण बलवंत राय ना ने किंतु से भी तदंत परिसर को आसिले श्री तो जितेन्द्र साहू रिएक्ट करंतु ठीक तो साहू ये जो घटना ता माने एडी पुलिस तो कंट्रोल बाय माने कंट्रोल करुछंती नियंत्रण करुछंती एमएलए मंत्री नेता माने एमएलए मंत्री तृतीय मौला टोटल कंट्रोल करछंती कारण जाजपुर जिला विजु जनता दल कोषागार जेते लूट पार जो कहउछंती कलाकारनामा माने करिबे करिकिनी जेते कि तांकर काम जो दुर्नीति करिछंती ता तृतीय मौलार किभली पहुँचिबो तांकर विधिवत षडयंत्र चलछि तेणुकरी जो माने आज संपुक्त अच्छा क्या पुलिस प्रशासन धरव ना कि एस पी धरव ना कि उच्च पदस्थ अधिकारी नेता मंत्री कहीं मुह खोल ना कारण एठ जेड सरकारी विभाग अधिकारी प्रशासनिक अधिकारी राजनेता खड़ी माफिया समस्ते संपुक्त अच्छा जहाँ विरुद्ध में सर्वेश्वर बेहरा मुह खोलते विधिवत भाव षड़ कर बोमा माड़ होती जिते सूचना अधिकार अभियान डाक देला जो डीजी अफिस् घेरव जैसे एस पी निजी शक्ति जो कहते निजर पुलिस पारिपणिया देखी जन को आरेस्ट कले संपूर्ण भित्तिन जदि तीन जन को आरेस्ट करवजन करोकलोचन करूँ कितु ये गोटे कथा उठू जे दुर्नीति विरोध अन्याय अनीति दुर्नीति विरोध मुह खोल ताको नवीन पट्टनायक तुम्हें गुंडा लगे हाण काट मार कारण नवीन पट्टनायक बर्तमान गोटे जिनस जानते आम लुट करू आप मद मंस देवु भोट किणवु जाजपुर जिला हूँ সেটি দুর্নীতির গ্রন্থাগার দুর্নীতির যে অফিসর মানে যাবে ট্রেনিং নেবে ট্রেনিং নিয়ে কমিটি লোক মানুষ দুর্নীতি সংশ্লিষ্ট করবে যে সংশ্লিষ্ট নহতে তাকে কমিটি আক্রমণ করবে তা গোটে থার্ড ফ্লোর গোটে সিস্টম থাকে তাঁর এই জিনিসের সর্বেশ্বর বেউরা এখানে অপোজ কলা তা আক্রমণ করা যাই কিন্তু মু গোটিয়ে কথা কহবাক চাই নবীন পট্টনায়ক যদি আপন শ্রেষ্ঠ মুখ্যমন্ত্রী কৌছেন তাহলে সর্বেশ্বর বেউরার বেউরাঙ্ যে বোমা মাড় হয়েছে সে বোমা মাড়ের মুখ্য ষড়যন্ত্রকারী কি তাকে যদি আঠ দিন ভিতরে ধরাই দেবে আমি জানি আপনার সর্বশ্রেষ্ঠ শ্রেষ্ঠ মুখ্যমন্ত্রী নহলে আমি জানি আপন হচ্ছেন এই যে সর্বেশ্বর বেউরা যে আক্রমণ করা যাই আপন হচ্ছেন তা দেহে আপন হচ্ছেন মুখ্য ষড়যন্ত্রকারী হচ্ছেন নবীন পট্টনায়ক নাতি অভিষেক আপনার রিয়াকশন নেবি এবে বি এবে ভয়ভীত অনেক কারণ পুলিশ তো গোটে পটে ঘণ্ট ঘড়াউছি যে ষড়যন্ত্রকারী তাকে ঘণ্ট ঘড়াউছি আপনার বাপাঙ্ক উপরে আগরু বি আক্রমণ হয়েছিল এবে বি আক্রমণ হয়েছি আপনার ভয়ভীত অছন্তি ভয়ভীত আজ্ঞা অছু ভয়ভীত হবার কারণ হচ্ছে আজি বি ডকারি আজ্ঞা কলা পথর চোরি হচ্ছে যে কলা পথর নাকি এত সব ঘটিলা সে কলা পথর চোরি কি আজি পর্যন্ত বি পুলিশ এটি খুঁজিয়া কু গলানি কি রবিদাস কু রবিদাস সেটি কি যাবাকু সাহস পাও নাই কাহা চাপরে আজ্ঞা রবিদাস কু আরেস্ট করি পারলা নাই পুলিশ রবিদাস কোন এত বড় হস্তি যে মারি কি যে বম মারি কি ফেরার হয়ে গেলা পুলিশ যা নিজে বি স্বীকার করছি যে ডকারি লুট হোলা পূর্ব শত্রুতা লা পুলিশ নিজে স্বীকার করছি কিন্তু সাহস জোটাই পার নাই কাহা চাপরে পুলিশ নিজে স্বীকার কলা পরে বি রবিদাস আজ খোলার কাই বলুছি রবিদাস কু আরেস্ট করি রবিদাস কু যদি আরেস্ট করা হয়ে রবিদাস র যে মালিক অছন্তি সব সে ত্রিস্তরীয় পঞ্চায়েত জনপ্রতিনিধি পঞ্চায়েত ত্রিস্তরীয় জনপ্রতিনিধি যে অছন্তি সে সব ধরা পড়ে যে রবিদাস কাহা পাখে কাম করুলে রবিদাস কু কি সুপারি দেইতলা কাহা মাধ্যমে সব তো মোবাইল ট্রানজাকশন হয়েছে সব ফোন পে রে পয়সা ট্রানজাকশন হয়েছে বাপাঙ্ সুপারি দিয়া হয়েছিল যে হত্যা নাকি সব ফোন মোবাইল রে ট্রানজাকশন হয়েছে পুলিশ কোন সেটি ধরবা অক্ষম অছি কি পুলিশ তো চাইলে তো রবিদাস এত বেড়ে আরেস্ট করি মুখ্য আসামি ষড়যন্ত্রকারী ধরি পারতা যে মুখ্য ষড়যন্ত্রকারী ঘটনা ঘটাই যাই পিপিলি রে বুলুছেন পুলিশ কোন তাঁর পাখে পৌঁছিয়া সাহস জোটাই পারু না পুলিশ কাহা চাপরে আজ্ঞা রয়েছে এটি সুরক্ষা আমি কোন দেবে সি আউ পুলিশ কাহা চাপরে ইয়াঙ্ক প্রশ্নর অভিষেক প্রশ্নর উত্তর মিলবনি কেউ উত্তর দেবেনি না ডিজিপি দেবে ना कैप्टन दिव्यशंकर मिश्रा देवे ना निर्वाचित प्रतिनिधि प्रणव बलवंत राय देवे जो मैंने उत्तरदायी से मैंने प्रश्नर उत्तर देवेनि अभिषेक ये तो आपड़ एतला दे प्रणव बलवंत राय ना दे कि ना को रखाला ना षड़ी को सुरक्षा देवाई पूरा अभियान करजपुर एसपी ताल आपणकर जो न्यायर लड़े ये आगू केमती चल बापा जो दुर्नीति विरोध में स्वर उठाते से स्वर को सेमती शाणित करके उठे चलते বাপা সুস্থ হলা পরে আমি উচ্চস্তরীয় তদন্ত নাকি দাবি করিবু এ বিরুদ্ধে এ যে পুলিশ যাজপুর পুলিশ
ଠାରୁ ଏ ତଦନ୍ତ ଭାର କାଢି ନିଆଯାଇ ଉଚ୍ଚସ୍ତରୀୟ ତଦନ୍ତ ନାଗି ଆମେ କୋର୍ଟରେ ମଧ୍ୟ କେସ୍ କରିବୁ, କିନ୍ତୁ ପୋଲିସ ସେ ପର୍ଯ୍ୟନ୍ତ ପ୍ରମାଣ ନଷ୍ଟ ନ କରୁ, ଯାହା ବି ପ୍ରମାଣ ଅଛି ପ୍ରମାଣ ନଷ୍ଟ ନ କରୁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ପୋଲିସ କି ପୋଲିସ ପ୍ରମାଣ ନଷ୍ଟ ନ କରି ପୋଲିସ ଘଣ୍ଟଗଡ ଚଳିବ, ଠିକ ଅଛି ଆମେ ସେତେବେଳକୁ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆମେ ସେତେବେଳେ ପୋଲିସ ତାଙ୍କୁ ଧରିପାରିବ, କିନ୍ତୁ ପ୍ରମାଣଟି ନଷ୍ଟ ନ କରୁ ପୋଲିସ କି ଏତିକି ଆମେ ଧର୍ମଶାଳାରେ ଘରେ ଘରେ ସମସ୍ତେ ଜାଣିଛନ୍ତି ଏ ଘଟଣା ପଛରେ କାହାର ହାତ ଅଛି, ବାପା କାହା କାହାର ଦୁର୍ନୀତି ବିରୁଦ୍ଧରେ ବାପା ଲଢେଇ କରୁଥିଲେ, ବାପା ସମସ୍ତେ ଧର୍ମଶାଳାର ଜନସାଧାରଣ ସବୁ ଜାଣିଛନ୍ତି ଏ ଘଟଣା ପଛରେ କିଏ। ଧର୍ମଶାଳାରେ କେବଳ ପୋଲିସ ହିଁ ଜାଣିପାରୁନି ଯେ ଘଟଣାରେ କିଏ ଘଟେଇଛି, କିଏ ବୋମା ମାଡ ପଛରେ ମୁଖ୍ୟ ଷଡଯନ୍ତ୍ରକାରୀ। ପୋଲିସ କେବଳ ଧରିଛି ଯାହାକୁ ଆମେ ଯାହାକୁ ଚିହ୍ନିନୁ କି ଜାଣିନୁ, ମୁଖ୍ୟ ଷଡଯନ୍ତ୍ରକାରୀ ଯାହା ନା ବି କହିଲେ ପୋଲିସ ତାକୁ ବି ଧରିଦେଲେ ବି ତାଙ୍କର ଯେ ସିଏ ତ ତାଙ୍କ ମାଲିକ ଯିଏ ସିଏ ବି ଆରେଷ୍ଟ ହେଇଯାନ୍ତେ, କିନ୍ତୁ ପୋଲିସର ସତ୍ସାହସ ନାହିଁ। ପୋଲିସ ତାଙ୍କରି ଠାରୁ ବିଭିନ୍ନ ସଭା ମଞ୍ଚରେ ମଞ୍ଚରେ ଭାଗ ନେଇଛି, ତାଙ୍କୁ ପୋଲିସକୁ ସିଏ ସମ୍ବୋଧିତ କରନ୍ତି, ପୋଲିସ ବି ତାଙ୍କୁ ଠାରୁ ସମ୍ବୋଧିତ ହେଲା ପରେ ଗଦଗଦ ହେଇ ରୁହନ୍ତି, ସିଏ ପୋଲିସ ତାଙ୍କୁ ଦେହରେ ହାତ ମାରିବା ପର୍ଯ୍ୟନ୍ତ ବି ସାହସ କରିବ ନାହିଁ। ଆମର ଏତିକି ଆମେ ବି ଜାଣିଛୁ ପୋଲିସ ଏଇଆ ହିଁ କରିବ, ପୋଲିସ ପ୍ରମାଣ ବି ନଷ୍ଟ କରିବା ଉଦ୍ୟମରେ ଥିବ। ପୋଲିସକୁ ଆମେ ସେତିକି ରିକ୍ୱେଷ୍ଟ କରୁଛୁ ଯେ ପୋଲିସ ପ୍ରମାଣ ନଷ୍ଟ ନ କରୁ। ପୋଲିସ ପ୍ରମାଣ ନଷ୍ଟ କରିଦେବ ଟିକେ ବି ବିଶ୍ୱାସ ନାହିଁ, ଏଇଥିପାଇଁ ଯେ ଯାହା ନାଁ ଏତଲାରେ ଦେଲେ ତାଙ୍କ ନାଁକୁ ଏଫ୍ଆଇଆର୍ ନିଆଗଲା ନାହିଁ। ସୁତ ଗୌତମ ରାୟ ଶେଷ ରିଆକ୍ସନ୍ ନେବି। ସର୍ବେଶ୍ୱର ବେଉରା ଆପଣଙ୍କ ଦଳର ନେତା ବି, ତାଙ୍କ ଉପରେ ଯେଉଁ ବୋମା ମାଡ଼ ହେଲା ତାଙ୍କ ଜୀବନ ପ୍ରତି ବିପଦ ଏବେ ବି ଅଛି, ତ ଏ ଦିଗରେ ତାଙ୍କୁ କେମିତି ନ୍ୟାୟ ମିଳୁ ସେ ଦିଗରେ ବିଜେପି କ'ଣ କରିବ? ଭାରତୀୟ ଜନତା ପାର୍ଟି ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛି। ଧର୍ମଶାଳା ସମେତ ତମାମ ଯାଜପୁର ଜିଲ୍ଲାରେ ବ୍ୟଭିଚାର ଭ୍ରଷ୍ଟାଚାର ଦୁର୍ନୀତିର ପ୍ରୟୋଗଶାଳା ପାଲଟିଛି ବିଜେଡ଼ି ଦ୍ୱାରା। ଏହାର ପ୍ରତିବାଦ କରିବା ପାଇଁ ଆଗାମୀ ଦିନରେ ବ୍ୟାପକ କାର୍ଯ୍ୟକ୍ରମ ଦଳ ହାତକୁ ନେଉଛି। ଯାଜପୁର ଗୋଟିଏ ସଚେତନ ଜିଲ୍ଲା ଏବଂ ଏଠିକାର ଲୋକ ସମସ୍ତ କଥାଟାକୁ ଠିକଣା ସମୟରେ ଜବାବ ଦେବେ। ଏଠି ବାଲି ଚୋରି ହେଉଛି, ଏଠି ପାହାଡ଼ ଖଣି ଚୋରି ହେଉଛି, ଏଠି ମରମ ଖାଦାନ ହେଉଛି, ଏଠି ସରକାରୀ ଯୋଜନା ହରିଲୁଟ୍ ହେଉଛି। ମୋର ତ ଆଶଙ୍କା ହେଉଛି ଯାଜପୁର ଜିଲ୍ଲାରୁ ଏ ଯେଉଁ କୋଟି କୋଟି ଟଙ୍କା କଳା କାରବାର ହେଉଛି ଏଇ ପଇସା ଯାଇକି ପିପିଲିରେ ଲାଗୁଛି, ଏବଂ ସମୟ ଆସିଛି ଯାଜପୁର ଜିଲ୍ଲାଙ୍କ ଜିଲ୍ଲାବାସୀଙ୍କ ଭିତରେ ପ୍ରତିକ୍ରିୟା ଦେଖାଦେଲାଣି। କାଲି ଷଠିପୁରରେ ଗୋଟେ ଆକ୍ସିଡେଣ୍ଟ ହେଲା, ଷଠିପୁର ଥାନା ଯେତେବେଳେ ପୋଲିସ ଗଲା ସେ ଆକ୍ସିଡେଣ୍ଟ ତଳକୁ, ସେଠି ସାଧାରଣ ଲୋକ ଆଇଆଇସି କହିଲେ ତୁମେ ନାଗିନି ନାଚ କ'ଣ ଏ ବାର୍ତ୍ତା ଦେଉଛି। ଏସ୍ପିଙ୍କ ଅଫିସ୍ଠୁ 2 କିଲୋମିଟର ଦୂରରେ ଥାନା ଆଇଆଇସି କି ସାଧାରଣ ଲୋକ କହିଲେ ତୁମେ ଟିକେ ନାଚ ଆମେ ଦେଖିବୁ ଆକ୍ସିଡେଣ୍ଟ ସ୍ଥଳରେ। ଯଦି ପୋଲିସ ପ୍ରତି ଲୋକଙ୍କର ଏଇ ମାନସିକତା ସୃଷ୍ଟି ହୁଏ ତାହେଲେ ମୋ ସରକାର ମୋ ପୋଲିସ 5T ଆର ଅର୍ଥ କ'ଣ? ସର୍ବେଶ୍ୱର ବେହେରାଙ୍କ ପାଇଁ ଏ ପୋଲିସ ଏ ସରକାର ଏ 5T ମାନେ କ'ଣ? ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ମାନେ କ'ଣ? ମୁଁ ତାକୁ କିଛି ବୁଝିପାରୁନାହିଁ, କିନ୍ତୁ ଏକଥା ଜାଣିଥାନ୍ତୁ ପୋଲିସ ଘଣ୍ଟ ଘୋଡ଼ାଇବାକୁ ତ ପୋଲିସ ଚେଞ୍ଜ ହୋଇଛି। ପୋଲିସ ଯେ ଜାଣିନାହିଁ ଆପଣ ଆମେ ଜଣେଇବା ଏକଥା ଜମା ନୁହଁ। ପୋଲିସ କେବଳ ଏ ଘଟଣାଟାକୁ କେଉଁ ବାଟରେ ଅଲଗା ଭିନ୍ନ ମୋଡ଼ ଦେବ, କେମିତି ରାଜନୈତିକ ବା ସରକାରୀ ଦଳର ବଡ଼ ପଣ୍ଡାମାନଙ୍କୁ ସୁରକ୍ଷା ଦେବ, ଯେହେତୁ କୋଟି କୋଟି ଟଙ୍କାର ଦେଣନେଣା ଭିତରେ ଅଛି, ତାଙ୍କ ସହିତ ଏମାନଙ୍କର ସଲାକୁସ୍ତି ଚାଲିଛି, ସେଇଥିପାଇଁ ଗୋଟେ ସୁଚିନ୍ତିତ ରୋଡ୍ ମ୍ୟାପ୍ ତିଆରି କରୁଛି ପୋଲିସ। ଏବଂ ସେଇଟାକୁ ଆମକୁ ଏଇ ମିଛ ଛବି ଯେମିତି ଦେଖାଇଥିଲେ ସ୍ମିତାରାଣୀ କେସ୍ରେ, ବର୍ତ୍ତମାନ ସେଇଭଳି ଗୋଟିଏ ଘଟଣା ଆମକୁ ଦେଖାଇବା ପାଇଁ ଚାହୁଁଛନ୍ତି। ନହେଲେ ଜିତେନ୍ଦ୍ର ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ସବୁ ଜାଗାରୁ ଏଇ କମ୍ପ୍ଲେନ୍ ଆସୁଛି, ଏଇ ଅଭିଯୋଗ ଆସୁଛି, ସବୁଠି ଘଣ୍ଟ ଘୋଡ଼ା ଯାଉଛି, ଆଉ ସୂଚନା ଅଧିକାର କର୍ମୀମାନେ ତାର ବେଶୀ ପ୍ରଭାବିତ ହେଉଛନ୍ତି। ପୋଲିସ ପ୍ରଶାସନ କେଉଁଠି ଚୋର ଗୁଣ୍ଡା ମାଫିଆ କେଉଁଠି କ'ଣ ଅଛନ୍ତି ସବୁ ପୋଲିସ ପ୍ରଶାସନ ଜାଣିଛନ୍ତି, ଆଉ ସର୍ବେଶ୍ୱର ବେହୁରାଙ୍କୁ ଯିଏ ବି ଆକ୍ରମଣ କରିଛି ସିଏ ବି ପୋଲିସ ଜାଣତରେ ଏଇଟା ହେଇଛି, ନହେଲେ ତାଙ୍କର ସାହସ ହେବ ନାହିଁ। ଆଉ ସୂଚନା ଅଧିକାର କର୍ମୀକି ଯେଉଁ ଆକ୍ରମଣ କଥା କହିଲେ, ବର୍ତ୍ତମାନ ଓଡ଼ିଶାରେ ଯଦି କେହି ଦୁର୍ନୀତି ବିରୋଧରେ ଏବଂ ସରକାରଙ୍କ ବିରୋଧୀ କିଏ ଥାନ୍ତି ସିଏ ହେଉଛନ୍ତି ସୂଚନା ଅଧିକାର କର୍ମୀ। ଯେହେତୁ ସର୍ବେଶ୍ୱର ବେହୁରା ଏଇସବୁ ତଥ୍ୟ ଲୋକଲୋଚନକୁ ଆଣୁଥିଲେ, ତାଙ୍କୁ ଆକ୍ରମଣ କରାଗଲା, ପୋଲିସ ଆଦେ ସମ୍ପୃକ୍ତ ପୁରା ସମ୍ପୃକ୍ତି ଯେଉଁମାନେ ଅଛନ୍ତି ପୋଲିସ ଜାଣିଛି, ଏବଂ ଯେଉଁ ବିଜେଡ଼ି ବିଧାୟକ ଯିଏ ଅଛନ୍ତି ତାଙ୍କ ଖଣି ମାଫିଆଙ୍କ ସହିତ ଲିଙ୍କ ଅଛି ସିଏ ସମ୍ପୂର୍ଣ୍ଣ ଜାଣନ୍ତି ଏବଂ ଥାର୍ଡ ଫ୍ଲୋର ଜାଣନ୍ତି। କିନ୍ତୁ ଯଦି ଏଠି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ନିଶ୍ଚିତ ବଡ଼ ବଡ଼ ବିଧାୟକ ଏବଂ ନେତା ମନ୍ତ୍ରୀଙ୍କର ମୁହଁ ଖୋଲିବ, ତାଙ୍କ ମୁଖା ଖୋଲିବ, ଏବଂ ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କର ପ୍ରଶାସନିକ ବଡ଼ ବଡ଼ ଅଧିକାରୀମାନେ ତାଙ୍କର ବି ମୁଖା ଖୋଲିବ। କିନ୍ତୁ ଆମେ ଏତିକି ନିବେଦନ କରୁଛୁ ଓଡ଼ିଶା ପୋଲିସକୁ, ଆପଣଙ୍କ ଉପରେ ଆସ୍ଥା ନ ହରାନ୍ତୁ, ଯେମିତି କାଲି କହୁଥିଲେ ବର୍ତ୍ତମାନ ଗୌତମ ବାବୁ ଯେ କି ଆଇଆଇସିକୁ ରାସ୍ତା ଉପରେ କହୁଛନ୍ତି ନାଗିନ୍ ଡ୍ୟାନ୍ସ ଦେଖାନ୍ତୁ,
किंतु काली भी एमती आसब लोक एसपी को डीजी को आ मानवाक प्रस्तुत नए जदि आज सर्वेश्वर बेहूरा को जदि आज न्याय न मिले सारा जिला एमती जदि अन्याय अनीति दुर्नीति विरोध जो लोक मुह खोल न्याय न मिले आगामी दिन में पुलिस प्रशासन प्रति लोक आस्था तुटि पुलिस को आक मानवे ना बहुत धन्यवाद आम सहित अभिषेक बेहूरा गौतम राय और जितेन्द्र साहू ये बड़ प्रश्न जो भिलेन किए प्रकृत में भिलेन को पुलिस धरव ना घंट घोड़े छुपेक रखिदेव आई घटना को रफादफा करदेव ये वर्तमान समय बड़ प्रश्न समय शेष होती रोकटो को ये रखुच्छी नमस्कार।